ପୁଅ ତ ତୁଳସୀ ଗଣନାଟ୍ୟରେ କାମ କରୁଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ସାଇ ସତ୍ୟଜିତ ପଣ୍ଡା ସାଇ। ସିଏ ତାକୁ ନାଣ୍ଡୁ ବାବୁ, ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି, ତୁଳସୀ ଗଣନାଟ୍ୟର ଓନର ଯିଏ, ସିଏ ତାକୁ 6-7 ଦିନ ହେଲା, ଆଜି ପାର୍ଟି ପଡ଼ିଲା ଦିନରୁ ତାକୁ ଧମକ ଚମକ ଦଉଛନ୍ତି। ନିଜେ କଣ କହିବା ଅଲଗା କଥା, କିନ୍ତୁ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ତାକୁ ବସିକି ତା ପେଣ୍ଟିଂ ରୁମରେ ତାକୁ ଧମକଉଛନ୍ତି। ତାକୁ ଉଠେଇ ନେବେ, ତାକୁ ହାଣିଦେବେ, ତାକୁ ମାରିଦେବେ ଆଉ ତାକୁ ଯାତ୍ରା କରେଇ ଦେବେନି, ଏଇ ସବୁ ବିଭିନ୍ନ ପ୍ରକାର ଧମକା ଚମକା ଦଉଛନ୍ତି। ଯୋଉଟା କି ସେ ଛୋଟ ପିଲାଟା ଏଗୁଡ଼ା ସହି ସହିକି, ଏଠି ପାଖରେ ଆମ ଘର, ଅଥଚ ସିଏ ଘରକୁ ଯାଇପାରୁନି। ତାକୁ ଏତେ ମେଣ୍ଟାଲି ହାରାସରେ ରଖୁଛନ୍ତି, ସେ ଘରକୁ ବି ଯାଇପାରୁନି। ଆଉ ଯୋଉଟା କି କାଲି, ଗତକାଲି ରାତିରେ ତାକୁ ଏତେ ଜୋର ପ୍ରେସରାଇଜ କରିଛନ୍ତି, ଯୋଉଟା କି ସିଏ ଫ୍ୟାଟ୍ ହେଇଯାଇଛି। ଏବଂ ସେ ହେଲା ପରେ ମଧ୍ୟ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। ସିଏ ତାକୁ, ତା ପାଖରେ କାମ କରୁଛି, ଗୋଟେ ଛୋଟ ପିଲାଟା କାମ କରୁଛି, ତାକୁ ନେଇକି ସେମାନେ ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କର କିଛି ରେସ୍ପନ୍ସିବିଲିଟି ବୋଲି କିଛି ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ। ଯୋଉଟା କି ତାକୁ ଅନ୍ୟମାନେ, ଅନ୍ୟ ଆର୍ଟିଷ୍ଟ ମାନେ ଆଉ ପିଲାମାନେ, ବାହାର ଯୋଉ ଲୋକମାନେ, ସେମାନେ ତାକୁ ନେଇକି ହସ୍ପିଟାଲ ଯାଇଛନ୍ତି ଏବଂ ତାକୁ ସୁସ୍ଥ କରିକି ନେଇକି ଫେରେଇଛନ୍ତି, ତାକୁ ସାଲାଇନ ଫାଲାଇନ ଦେଇକି। ଆଜି ସକାଳୁ ଆମ ଘରକୁ ମଧ୍ୟ କିଛି ସେମାନେ ବି ତାଙ୍କର ଇନଫରମେସନ ଦେଇନାହାନ୍ତି। ଯୋଉଟା କି ଆମେ ଆଜି ସକାଳୁ ଶୁଣିକି, ଯୋଉ ଆପଣ ମାନଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମେ ଶୁଣିଲା ପରେ ଆମେ ଆସିଲୁ ଆମ ପୁଅକୁ ନବା ପାଇଁ ଏବଂ ନେଇକି ମୁଁ ଇମିଡିଏଟ ଯାଇକି ଦେଲି। ମ୍ୟାଡାମ, ଆପଣଙ୍କ ପୁଅ ଆସନ୍ତା ବର୍ଷ ପାଇଁ ଆଡଭାନ୍ସ ଆଣିଛନ୍ତି। ତାପରେ ଯେତେବେଳେ ଯାତ୍ରା ନ କରିବେ, obviously ତାଙ୍କ ମାଲିକ ତ- ଶୁଣନ୍ତୁ, ଆସନ୍ତା ବର୍ଷ ପାଇଁ କୋଉଠୁ ଆଡଭାନ୍ସ ଆଣିଛନ୍ତି? ନିଜେ ତ କହୁଛନ୍ତି। ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆସନ୍ତା ବର୍ଷ ପାଇଁ ସେ ଏଠୁ ଆଡଭାନ୍ସ ନେଇନାହାନ୍ତି। ନା ମ୍ୟାଡାମ, ସାଇ ବାବୁ ନିଜେ କହୁଛନ୍ତି 9 ଶୁଣନ୍ତୁ, ଲକ୍ଷ ଟଙ୍କା ଆଡଭାନ୍ସ। ଶୁଣନ୍ତୁ, ତୁଳସୀ ଗଣନାଟ୍ୟରୁ।